ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କିଛି ଫୁଲ, ମାନେ ପୂଜା ହେଇ ସାରିଲା ପରେ ଫୁଲ ଆଣିକି ମୁଁ ଛାତ ଉପରେ ଶୁଖେଇଥିଲି। 2-4 ଦିନ ଶୁଖେଇ ସାରିଲା ପରେ ଦେଖନ୍ତୁ କେତେ, ମାନେ ପୁରା ଶୁଖିଗଲା ପରେ ମୁଁ ଏଥିରେ ଗୋଟେ ଧୂପ ପ୍ରସ୍ତୁତ କରିବି, ଯେଉଁଟାକି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଆପଣମାନେ ଦେଖୁଥିବେ। ତ ଇଚ୍ଛା ହେଲା ଦେଖିକି କରିବାକୁ, ତ ମୁଁ ଭାବିଲି ପାରିବି ବୋଲି। ତ ଦେଖନ୍ତୁ, ମୁଁ ଏଠି ଫୁଲ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ନଡ଼ିଆ କତାକୁ ଆଉ ତେଜପତ୍ର, ନଡ଼ିଆ କତା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, କର୍ପୂର, ଏମିତି ସବୁ ଦେଇଦେଲି। ଦେଇକି ତାକୁ ଏକାବେଳେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା, ମାନେ ମିହି ହେଇଗଲା ପୁରା। ତାପରେ ଏଠି ଝୁଣା ଦେଲି। ତ କିଛିଟା ମୁଁ ଏଠି ଆଡ଼୍ କରିଥିଲି ନିଜ ମନରୁ। ତ ଏଇଟା ଝୁଣାଟା ମୁଁ ଆଡ଼୍ କରିଥିଲି, ଗୋବର ଟିକେ ବି ଆଡ଼୍ କରିଥିଲି। ତାପରେ ଏଠି ମୁଁ ଦେଇଥିଲି ହନି। ତାପରେ ଏଠି ଚନ୍ଦନ ପାଉଡ଼ର ଦେଇଥିଲି, ଆଉ ତାପରେ ଦେଇଥିଲି ଗୋଲାପ ଜଳ, ଆଉ ତାପରେ ଦେଇଥିଲି ଅଗୁରୁ। ଅଗୁରୁଟା ବହୁତ ସେଣ୍ଟ ଭଲ ହୁଏ ବୋଲି। ତାପରେ ଏଠି ଗଙ୍ଗା ଜଳ, ମାନେ ପବିତ୍ର ନହେଲେ କିଛି ବି ହେବନି, ତ ଗଙ୍ଗା ଜଳ ଟିକେ ଆଡ଼୍ କରିଦେଇଥିଲି। ତାପରେ ଏଠି ଚନ୍ଦନ ପାଉଡ଼ର, ଆଉ ଗୋଟେ କେଶରର ଥିଲା ତାକୁ। ତାପରେ ଏଠି ସଫିସିଏଣ୍ଟ ମୁଁ ଦେଇଥିଲି ଘିଅ। ତ ବହୁତ ସେଣ୍ଟ, ମାନେ ସେଣ୍ଟେଡ଼ ଥିଲା ଘିଅଟା ବି, ଭଲ ଘିଅ। ମୁଁ ତ ଘିଅ ବହୁତ ଦେଇଥିଲି। ତ ତାପରେ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇଥିଲି। ଦେଖନ୍ତୁ, ମୁଁ ଏଠି ଗୋଳଉଛି। ଆଉ ତାପରେ ଏଇଠି ଦେଖିକି ଟିକେ ଗୋଳେଇବି, କାରଣ ଗୋଟେ ସେ ଫୁଲର ଯେଉଁ କୁହନ୍ତିନି କି ଗୋଟେ ଆଂସୁ ଯେଉଁଟା କୁହନ୍ତି, ଆଉ ସମ୍ବଲପୁରରେ ହିରି ନା କ'ଣ ଗୋଟେ କୁହନ୍ତି, ସେଇଟା ମୋ ହାତରେ ଗଳିକି ରହିଥିଲା। 2 ଦିନ ପରେ ମୁଁ ବାହାର କଲି, ମୋ ହାତ ପୁରା ପୂଜେଇ ଯାଇଥିଲା। ତ ଦେଖିକି କରିବେ, ଆଉ ଯଦି ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇ କରୁଛନ୍ତି ତ ବେଟର୍। ଏଇଠି ଦେଖନ୍ତୁ, ଚିନି ଟିକେ ଆଡ଼୍ କରିବେ। ମୁଁ ଟିକେ ଚିନି କରିଥିଲି, କାରଣ ନିଆଁରେ ଟିକେ ଚିନି ପଡ଼ିଲେ ଭଲ ଜଳେ, ଏଇଟା ତ ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଦେଇଥିଲି। ତାପରେ ଏଠି ଭଲ ଭଲ ସେପ୍‌ରେ, କୋନ୍ ସେପ୍‌ରେ ମୁଁ ଏଇଟା କରିଥିଲି। ତ ଠାକୁର ଘରେ କରୁଥିଲି ବସିକି, ଭଲ ଲାଗୁଥିଲା। ତାପରେ ଖରାକୁ ପଳେଇ ଆଇଲି, ଛାତ ଉପରେ ଏଇଟା ମୁଁ କରୁଛି। କ୍ରିଷ୍ଣାକୁ ପଢ଼ଉଥିଲି ସାଇଡ଼୍ରେ। ତାପରେ ଦେଖନ୍ତୁ, କୋନ୍ ସେପ୍‌ରେ ମୁଁ ଏମିତି ଏମିତି ତିଆରି କରିଥିଲି। ବହୁତ ଟାଇମ୍ ଲାଗିଲା, ତଥାପି 2 ଘଣ୍ଟା କେଉଁଠି, 4 ଘଣ୍ଟା ପାଖାପାଖି ଲାଗିଗଲା। ତ ପେସେନ୍ସ ଥିଲେ ଠିକ୍ ହେବ, ପେସେନ୍ସ ରଖିକି ହିଁ କରିବେ। ତାପରେ ବହୁତ କିନ୍ତୁ ଖୁସି ଲାଗୁଥିଲା, ପ୍ରଥମ ଥର ପାଇଁ ମୁଁ ଭଗବାନଙ୍କର କିଛି ଗୋଟେ କରୁଥିଲି, ଧୂପ ତିଆରି କରୁଥିଲି, ନୂଆ ମାନେ ଫିଲିଙ୍ଗସ୍। ତ ଏଇଠି ଦେଖନ୍ତୁ, 4 ଦିନ ଶୁଖିଲା ପରେ, 3-4 ଦିନ ଶୁଖିଲା ପରେ, ଏମିତି 4-5 ଦିନ ଶୁଖିଲା ପରେ ତାପରେ ମୁଁ ଏଠି ନେଇ ଆସିଥିଲି ଆଜି ପୂଜା କରିବି ବୋଲି ପୂର୍ଣ୍ଣିମାରେ। ତ ଦେଖନ୍ତୁ, ଏତିକି ମୋର ଟୋଟାଲ୍ 182ଟା, ମାନେ ଦୁଇ ଟାଇମ୍ ଯଦି ମୁଁ ଲଗେଇବି ଦିନରେ, ତ ଆରାମସେ ମୋର 3 ମାସ ପଳେଇବ। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ତ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଠି ଆମର ଜଗନ୍ନାଥଙ୍କ ପାଇଁ ମୁଁ ଗୋଟେ ଅର୍ଡ଼ର କରିଥିଲି। ଆଜି ସେଇଟା ପୂର୍ଣ୍ଣିମାରେ ମୁଁ ଏଇଟା ଲଗାଉଛି। ଦେଖନ୍ତୁ, ମୋ ଧୂପ କେମିତି ଜଳୁଛି। ବହୁତ ସେଣ୍ଟେଡ଼ ଥିଲା, ବହୁତ ଭଲ ଲାଗିଲା ପୁରା। ଏତେ ମୁଁ ଅଧିକା କହିଲେ ନିଜକୁ ପ୍ରଶଂସା ହେଇଯିବ। ତ thank you, କାହାକୁ ଏଇଟା thank you ଦେବି? ତ ୟୁଟ୍ୟୁବରେ ମୁଁ ଏଇଟା ଦେଖିଥିଲି, ଇନଷ୍ଟାରେ ବି ଦେଖିଥିଲି। ତ ସେମାନଙ୍କୁ ମୋ ତରଫରୁ thank you. ତ ଯାହା ହଉ, ଭଗବାନଙ୍କ ପାଖରେ ଜଳିଲା, ମୋତେ ବହୁତ ଆନନ୍ଦ ମିଳିଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।